ତମେ ମତେ ନିଜେ କହିଲ ନା ମୁଁ ତତେ ବାହା ହେବି ତୁ ମୁଁ କଣ କରୁଛି ତମେ କହିଥିଲ ତମେ ମତେ ଛାଡ଼ିକି ଶୁଣ ଭଲ ପାଇଥିଲି ତମ ସହିତ ରହିବା ପାଇଁ ତମକୁ ବାହା ହେଇକି ରହିବା ପାଇଁ ତମ ସହିତ ମତେ ପ୍ରେମ କରି ମୋର ସର୍ବସ୍ୱ ଲୁଟି ନେଲୁ ମୋର ସର୍ବସ୍ୱ ଲୁଟି ସାରିବା ପରେ ମତେ ଅଳିଆ ଗଦାକୁ ଫୋପାଡ଼ିଲା ପରି ସବୁଦିନ ପାଇଁ ଫିଙ୍ଗିଦେଲୁ ମୋ ଭରା ଯୌବନକୁ ଉପଭୋଗ କରିସାରିବା ପରେ ମତେ ତୁ ଭୁଲି କଲୁ ଯାଯାବର ଭଅଁର ପରି ମୋ ଦେହରୁ ସବୁ ମହୁ ଶୋଷି ସାରିବା ପରେ ମୋ ଦେହକୁ ତୁ ଅପବିତ୍ର କରିଦେଲୁ ନିଜେ ସତିଆ ପୁରୁଷ ସାଜି ମତେ କଳଙ୍କିନୀ ସଜେଇ ଦେଲୁ ମତେ ବାହା ହେବୁ ବୋଲି କଥା ଦେଇ ମତେ ମିଠା ମିଠା ସ୍ୱପ୍ନ ଦେଖାଇଲୁ ସେଇ ମିଠା ସ୍ୱପ୍ନର ଭରସାରେ ମୁଁ ତୋ କଥାକୁ ବିଶ୍ୱାସ କରିନେଲି ମୋ ଦେହ ସହ ମନକୁ ମୁଁ ତତେ ଦେଇଦେଲି କିନ୍ତୁ ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ ରେ ମୋ ଦେହରୁ ମୋର ଯୌବନକୁ ଉପଭୋଗ କରି ମୋତେ ରାସ୍ତା କଡ଼ରେ ଫୋପାଡ଼ିଦେଲୁ ମୋ ଦେହକୁ ଅଇଁଠା କରି ଅଧାରୁ ହାତ ଛାଡ଼ିଦେଲୁ ମୋ ଶରୀରକୁ ଅପବିତ୍ର କରିଦେଇ ମୋତେ ରାଜ ରାସ୍ତାରେ ଛାଡ଼ିଦେଲୁ ମୁଁ ସିନା ତତେ ମୋ ହୃଦୟ ଦେଇ ଭଲ ପାଉଥିଲି ତୁ କିନ୍ତୁ ମୋ ମନ କି ମୋ ହୃଦୟକୁ ଚିହ୍ନିପାରିଲୁନି କେବଳ ମୋ ଶରୀରକୁ ତୁ ଭଲ ପାଉଥିଲୁ ତୋ ପରି ମଣିଷକୁ ଚିହ୍ନି ନପାରି ମୁଁ ବଡ଼ ଭୁଲ କରିଦେଲି ତୋ ଷଡ଼ଯନ୍ତ୍ରକୁ ଜାଣି ନପାରି ମୁଁ ଆଜି ପ୍ରତାରଣାର ଶିକାର ହୋଇଗଲି କାରଣ ମୁଁ ତୋ ପ୍ରେମରେ ପାଗଳିନୀ ଥିଲି ତତେ ପାଗଳିନୀଙ୍କ ପରି ପ୍ରେମ କରୁଥିଲି କିନ୍ତୁ ତୁ ମୋ ପାଗଳ ପ୍ରେମର ଫାଇଦା ଉଠାଇ ମୋତେ ଆଜି ବେସାହାରା କରିଦେଲୁ ଅନଲାଇନ୍ରୁ ତତେ ପ୍ରେମ କରିବା ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା ତୋ ପରି ଅଜଣା ଅଶୁଣା ପୁଅ ସହ ଇନଷ୍ଟାଗ୍ରାମରେ ବନ୍ଧୁତା କରି ମୁଁ ନିଜେ ନିଜର ଶତ୍ରୁ ହୋଇଗଲି ତୋ ମିଠା ମିଠା ପ୍ରଶଂସାରେ ତତେ ମନ ଦେଇ ବସିଲି ତୋ ଛଳନାକୁ ଚିହ୍ନି ନପାରି ତତେ ବିଶ୍ୱାସ କରିଦେଲି ଇନଷ୍ଟାଗ୍ରାମରେ ଚାଟିଂ କରି ତତେ ମୋବାଇଲ ନମ୍ବର ଦେଲି କଲ୍ରେ କଥା ହେଇ ତୋ ପ୍ରେମର ନିବେଦନକୁ ସ୍ୱୀକାର କରିନେଲି ସେତେବେଳେ ଜାଣିପାରିଲିନି ମୋ ଜୀବନର ସବୁଠୁ ବଡ଼ ଭୁଲ କରୁଛି ବୋଲି ଧୀରେ ଧୀରେ ତତେ ଭରସା କରି ତୋ ସହ ସମୟ ବିତେଇଲି ଫୋନ୍ କଲ୍ରୁ ଆଗକୁ ଯାଇ ତୋ ସହ ସବୁଆଡ଼େ ବୁଲିଲି ତୋ ଷଡ଼ଯନ୍ତ୍ରକୁ ଜାଣି ନପାରି ତୋ ସହ ହୋଟେଲକୁ ଗଲି ତୋ ବିବାହର ପ୍ରତିଶ୍ରୁତିରେ ଖୁସି ହୋଇ ତତେ ମୋ ଦେହକୁ ସମର୍ପଣ କରିଦେଲି ତୁ ବି ମୋ ଦେହକୁ ମନଭରି ଉପଭୋଗ କଲୁ ମୁଁ କେବେ ଭାବିନଥିଲି ମୋ ଦେହ ହିଁ ତୋର ଥିଲା ଶେଷ ଆଶା ବୋଲି ସେଇ ଦେହରୁ ତୋର କାମ ସରିଯିବା ପରେ ତୁ ଆଉ ମୋତେ ପଚାରିଲୁନି ମୋ ସହ ସବୁ ସମ୍ପର୍କ କାଟିଦେଲୁ ମୋ ସହ ଛଳନା କରି ମୋତେ ଧୋକା ଦେଇଦେଲୁ ଆରେ କି ଭୁଲ କରିଥିଲି ମୁଁ ତୋର କି ପାପ କରିଥିଲି ମୁଁ କାହିଁକି ଏତେ ବଡ଼ ଦଣ୍ଡ କାହିଁକି ଏତେ ବଡ଼ ଶାସ୍ତି ତୁ ମୋତେ ଦେଲୁ ଏବେ ତୁ କହ ଏ ଅପବିତ୍ର ଶରୀରକୁ ନେଇ ମୁଁ କ'ଣ କରିବି କିଏ ମୋତେ ଆଉ ନିଜର କରିବ ମୁଁ ବି କାହା ଉପରେ ଆଉ ଭରସା କରିପାରୁନି ଏବେ ମୁଁ ତତେ ଅପେକ୍ଷା କରିଛି ତୋ ଦୁଆର ଆଗରେ ବସି ରହି ତୋ ଫେରିବା ବାଟକୁ ଚାହିଁ ବସିଛି ସମସ୍ତେ ଏଠି ମୋତେ ଖରାପ ଝିଅ ବୋଲି ଭାବୁଛନ୍ତି କିନ୍ତୁ ଏବେ ବି ମୋ ମନରୁ ତୋ ପ୍ରେମ ମରିନି କି କେବେ ବି ମରିବନି କାହିଁକି ନା ମୁଁ ପରା ତତେ ପ୍ରକୃତରେ ଭଲ ପାଉଥିଲି ମନେ ରଖ ତମେ ନ ଫେରିଲେ ଏ ଦୁନିଆ ଆଗରେ ଗୋଟେ ଚରିତ୍ର ଏନା ହେଇଯିବି ପ୍ଲିଜ୍ ପ୍ଲିଜ୍ ଥରେ ତମେ ଫେରିଆସ ନା ଥରେ ଆସି ମୋତେ ତମେ ନିଚର କରିନିଅ ତମ ଦୁଆରୁ ମୋତେ ନେଇ ତମର ଘରର ବୋହୁ କରିଦିଅ ଏଇ ତୁମ ସ୍ତ୍ରୀ ନ ହେବା ପର୍ଯ୍ୟନ୍ତ ମୁଁ ତୁମ ଦୁଆର ଆଗରେ ଏମିତି ବସି ରହିବି ତମେ ମୋତେ ଯେତେ ଗାଳି ଦିଅ ଏ ଦୁନିଆ ଲୋକ ମୋତେ ଯେତେ ନିନ୍ଦା ଦିଅନ୍ତୁ ମୁଁ ତମକୁ ଭଲ ପାଉଛି ମୁଁ ତମର ହିଁ ହେଇ ରହିବି ମୁଁ ତମର ହିଁ ହେଇ ରହିବି ଦର୍ଶକ ବନ୍ଧୁ ଏହି ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପୁର ବ୍ଲକ ବାନ୍ଧକୁଦ ଗ୍ରାମର ତେବେ ଆମେ କହି ରଖିବାକୁ ଏତିକି ଚାହୁଁଛୁ ଆଜ୍ଞା ଯଦି କେଉଁ ଝିଅକୁ ପ୍ରେମ କରୁଛ ତାକୁ ନିଜର କରିବା ପାଇଁ ସବୁବେଳେ ଚେଷ୍ଟା କର ଝିଅଟି କେତେ ଭରସା ନେଇ ବାପା ମାଆଙ୍କୁ ଧୋକା ଦେଇ ତୁମକୁ ନିଜର କରିଛି ତୁମେ ମଧ୍ୟ ତାର ମୂଲ୍ୟ ବୁଝିବା ନିହାତି ଦରକାର କାହାକୁ ଏମିତି ବ୍ୟବହାର କରିଦେଇ ଭୁଲିଯିବା ଉଚିତ ନୁହେଁ ନଚେତ୍ ଭଗବାନ ଆପଣଙ୍କୁ କେବେ ବି କ୍ଷମା କରିବେନି କାରଣ ଧୋକାର ପରିଣାମ ବହୁତ ଭୟଙ୍କର ହୋଇଥାଏ କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ କାଳୁଙ୍କ ସହିତ ମାନସୀ ମିଶ୍ରଙ୍କ ରିପୋର୍ଟ ଏୱାନ୍ ଓଡ଼ିଆ ଟେନ୍ଥ ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ଲସ୍ ଟୁ ପାଠ ପଢ଼ିବା ସହ କ୍ୟାରିୟର୍ କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ ଟିଏସ୍ଜି ଗୁରୁକୁଲ ଗୋଟପାଟଣା ଭୁବନେଶ୍ୱର